ଉତ୍ତମ ସେମିତି ବଡ଼ ବାଡ଼ି ଗଲୁ ଆସ ଯଦି ଖେଳିବା ଟଚ୍ ପକା ନ ପକା ଇଆଡ଼େ ଅନେଇକିରି ବଡ଼ ବାଡ଼ିରେ ହଁ ଟଚ୍ ପକେଇବା ପକା ନ ଖେଳିବାର ତ ନାହିଁ ବନ୍ଦ କର ଆମେ ତ ଏଇଠି ଅଛୁ 2 ଉତ୍ତମ ଟିକେ ଡ୍ୟାନ୍ସ କରିଦେଉନୁ ଏ ଫୁଲରେ ତୁ ମନା ସେ ପାହାଡ଼ ତଳେ ମନା ଏ ବଣ ଜଙ୍ଗଲ ମନା ବଣ ମଝିରେ ମନା ବଣ ତଳେ ଟିକେ ବଡ଼ ବାଡ଼ି କରିଦେ ଉପରେ ଟିକେ ବଡ଼ ବାଡ଼ି କରି ଡାକେ ଡାଳ ଭିତରେ ମନା ଟିକେ ଡାକୁନ ବଡ଼ ବାଡ଼ି ପାଇଛି ପାଇଛି ତୁମକୁ ପାଇଛି ଏ ଫୁଲରେ ତୁମନା ଏ ଗଛ ଡାଳେ ମୋନା ଏ ହୁଡ଼ିରେ ମୋନା ଏ ଜଙ୍ଗଲରେ ମୋନା ରାତି ଅଧେ ବୁଲୁଛି ମୋତେ ସେ ପାଇନି କେବେ ମୁଁ ଦେଖିନି ଆସିଛି ଦେଖି